ଆଜିର କବିତାଟି ନାମ ହେଉଛି ପୁଣ୍ୟତିଥି। ଫକୀର ମୋହନ ସେନାପତିଙ୍କ ଉପରେ ଫକୀର ମୋହନ ସାହିତ୍ୟ ପରିଷଦଙ୍କ କଥାରେ ଲେଖାଯାଇଛି। କେମିତି କହିବି କେତେ ଗର୍ବିତ ମୁଁ, ପୁଣ୍ୟତିଥିରେ ପୁଣ୍ୟ କାମରେ ବ୍ୟାସକବି ଆଜି ପିନ୍ଧିଲେ ଫୁଲର ମାଳା। ଭାଷା ବିକାଶର ମୂଳଦୁଆ ଦେଇ ଓଡ଼ିଆ ଚେତନା ଜାଗ୍ରତ କରି ପରିଷଦ ତୁମ ପିନ୍ଧାଇ ଦେଇଛି ସ୍ନେହର ଅମୃତମାଳା। ଅତୀତଟା ଯେବେ ଚେଇଁ ଉଠେ ମନେ, ବଙ୍ଗଳା ଭାଷାର ଆକ୍ରମଣ, ସେହି ସମୟରେ ଅଣ୍ଟା ଭିଡ଼ିଥିଲ ସୁପ୍ତ ଜାତିକୁ ଜାଗ୍ରତ କରି ଲେଖା ଛାପିଥିଲ ଘନ ଘନ। ତୁମେ ବ୍ୟାସକବି ଫକୀର ମୋହନ, ଗର୍ବିତ ମୁଁ ତୁମରି ସ୍ଥାନରେ ତୁମ ପରିଷଦ ବନ୍ଧୁ ଜନାମଣି ସଭାପତି ଆଜି ପାଉଛି ସେଇଠି ସମ୍ମାନ। ସେବେଳ ଓଡ଼ିଆ ଏବେଳ ଓଡ଼ିଆ ଫରକ ରହିଛି କେତେ, ତ୍ରିବେଣୀ ସଙ୍ଗମ ସାହିତ୍ୟ ଧରାରେ ମଞ୍ଜି ବୁଣିଅଛ ତାହାରି ଫସଲ ଖାଉଛୁ ଯେତେ। ଓଡ଼ିଆ ଭାଷାକୁ ଅଜର ଅମର କରିଦେଇଅଛ ଏବେ ବି ରେବତୀ ପଢ଼େ, ଅନ୍ଧ ମୁଲକରେ ଆଲୋକ ଭରିଛ ଭାଷା ପାଇଁ ଆଜି ଗଠିତ ଓଡ଼ିଶା ହୃତ ସ୍ପନ୍ଦନ ବଢ଼େ। ଆଉ ଥରେ ଆସ ଆସ ହେ ମଣିମା ବ୍ୟଭିଚାର ରୋକିବାକୁ, ଧନ୍ୟ ହୁଅନ୍ତା ଓଡ଼ିଶା ମାଟିଟା ଗରିମା ମଣ୍ଡିତ ବିଶ୍ୱ ସକଳେ କାଳ ଜୟ କରିବାକୁ। ଆଉ ଥରେ ଆସ ଆସ ହେ ମଣିମା ବ୍ୟଭିଚାର ରୋକିବାକୁ, ଧନ୍ୟ ହୁଅନ୍ତା ଓଡ଼ିଶା ମାଟିଟା ଗରିମା ମଣ୍ଡିତ ବିଶ୍ୱ ସକଳେ କାଳ ଜୟ କରିବାକୁ। ନମସ୍କାର। ରହୁଛି ନିରଞ୍ଜନ ପଣ୍ଡା, ଆଡ଼ଭୋକେଟ୍, କଟକ।